ସବୁଠାରୁ ବଡ଼ ଚକିତ ଖବର ଖବର ଏହା କି ତାଲିବାନୀମାନଙ୍କର ଚୀନ ପ୍ରେମ ଏହା ନିଶ୍ଚିତ ମାତ୍ରାରେ ଆନ୍ତର୍ଜାତିକ ଜିଓପଲିଟିକ୍ସକୁ ବଦଳାଇଦେବ। ଯଦି ଆଗାମୀ ଦିନରେ ଚୀନ ତାଲିବାନ ଭିତରକୁ ଏଣ୍ଟ୍ରି ମାରିଲା, ଏମିତି ବି ଏଣ୍ଟ୍ରି ମାରିବା ପାଇଁ ତାଲିବାନ ତରଫରୁ ଚୀନକୁ ଏକ ସବୁଜ ସଙ୍କେତ ମିଳିଛି, ତେବେ ସବୁଠୁ ବଡ଼ କଥା କି ବଡ଼ ବିପର୍ଯ୍ୟୟ ହେଲା ତାଲିବାନମାନଙ୍କର ଆଫଗାନିସ୍ତାନ କବ୍ଜା। ଏହି ବିପର୍ଯ୍ୟୟ ଉପରେ ଆହୁରି ବଡ଼ ବିପଦ ହେଲା ତାଲିବାନମାନଙ୍କର ଚୀନକୁ ନିମନ୍ତ୍ରଣ, ଏବଂ ସବୁଠୁ ବଡ଼ କଥା ହେଲା କି ଯଦି ନିରପେକ୍ଷ ଦୃଷ୍ଟିରୁ ଦେଖାଯାଏ ତାହେଲେ ତାଲିବାନ ଭଳି ଗଛକୁ ପାଳି ପୋଷି ବଡ଼ କରିଛନ୍ତି ପାକିସ୍ତାନ ଆମେରିକା। ଏହାର ଫଳ ଖାଇବ ଚୀନ, କେବଳ ଫଳ ଖାଇବନି, ଏହି ଗଛର ଡାଳ ପତ୍ର ଚେର ଉଗେ ବ୍ୟବହାର କରିବ ଚୀନ। ଏବଂ ସବୁଠୁ ବଡ଼ କଥା ଏହି ଘଟଣା କେଉଁଠି ନା କେଉଁଠି 1980 ଚାଲିଆସିଛି। 1980 ଯେତେବେଳେ ସୋଭିଏତ ରୁଷ ଆଫଗାନିସ୍ତାନକୁ କବ୍ଜା କରିଥିଲା, ଏହା ପରେ ପରେ ସେଠାକାର ହିଜବୁଲ ମୁଜାହିଦିନକୁ ଏବଂ ଅନେକ ଆତଙ୍କବାଦୀ ଗୋଷ୍ଠୀକୁ ପାକିସ୍ତାନ ଏବଂ ଆମେରିକା ଉତ୍ସାହିତ କରି କରି ରୁଷ ବିରୁଦ୍ଧରେ ଏମିତି ଭାବରେ ବଢ଼ାଇ ଦେଲେ ଯେ ପ୍ରାୟ 1989 ବେଳକୁ ରୁଷ ଆଫଗାନିସ୍ତାନ ଛାଡ଼ିବା ପାଇଁ ବାଧ୍ୟ ହେଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ଗୃହଯୁଦ୍ଧ ଲାଗିଥିଲା ତାଲିବାନର ଅଭ୍ୟୁଦୟ ଏବଂ ଏହା ପରେ ପରେ ଚୀନର ଭୂମିକା ଏଠାରେ ଦେଖିବାକୁ ମିଳିଥିଲା। ତେବେ ଏବେ ପ୍ରସଙ୍ଗ ଉଠୁଛି ଯେ ତାଲିବାନମାନେ ଚୀନକୁ ଏତେ ନିମନ୍ତ୍ରଣ ଦେବାର କାରଣ କ'ଣ, ଚୀନକୁ ନିଜର ସଚ୍ଚା ବନ୍ଧୁ କହିବାର କାରଣ କ'ଣ। ଏଥିରେ ଯେଉଁ 2-3 ପ୍ରମୁଖ କାରଣ ଲୁଚି ରହିଛି ଏହା ସମସ୍ତଙ୍କୁ ଚକିତ କରିବ। ପ୍ରଥମ କଥା ହେଲା କି ଯେତେବେଳେ ତାଲିବାନମାନଙ୍କୁ ବିଦ୍ରୋହ କରିବା ପାଇଁ ଅସ୍ତ୍ରଶସ୍ତ୍ର ଆଦି ଇତ୍ୟାଦିର ଆବଶ୍ୟକତା ଥିଲା, ସେତେବେଳେ ଚୀନ ଏମାନଙ୍କୁ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଯୋଗାଇବାରେ ସଫଳ ହୋଇଥିଲା। ଅର୍ଥାତ୍ ତାଲିବାନମାନଙ୍କୁ ଆଫଗାନିସ୍ତାନ କବ୍ଜା କରିବା ପାଇଁ ବିଭିନ୍ନ ପ୍ରକାର ପରୋକ୍ଷ ରାସ୍ତାରେ ଚୀନ ହିଁ ସହାୟତା କରିଚାଲି। ଥରେ ୟୁକେର ତରଫରୁ ମଧ୍ୟ ବୟାନ ଦିଆଯାଇଥିଲା କି ତାଲିବାନମାନଙ୍କୁ ଅସ୍ତ୍ରଶସ୍ତ୍ର ଦେବା ଚୀନ ବନ୍ଦ କରୁ, କାରଣ ଏହି ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଏମାନେ ୟୁକେର ସୈନ୍ୟମାନଙ୍କୁ ମଧ୍ୟ ମାରିବା ପାଇଁ ପଛାଉନାହାନ୍ତି। ଏବଂ ସେହିଦିନଠାରୁ ଆଫଗାନିସ୍ତାନରେ ଚୀନର ସମ୍ପୃକ୍ତି ବଢ଼ିଯାଇଥିଲା, ଏବଂ ଯେଉଁଭଳି ଭାବରେ ପରୋକ୍ଷ ବାଟରେ ଚୀନ ତାଲିବାନମାନଙ୍କୁ ସମର୍ଥନ କରିଥିଲା, ଏବେ ତାଲିବାନମାନଙ୍କ ତରଫରୁ ରିଟର୍ଣ୍ଣ ଗିଫ୍ଟ ଦେବାର ସମୟ ଆସିଯାଇଛି। ତାଲିବାନ ପ୍ରବକ୍ତାମାନେ କହୁଛନ୍ତି କି ଚୀନ ସେମାନଙ୍କର ବନ୍ଧୁ, ଏବଂ ଆସନ୍ତାକାଲି ଯଦି ଆଫଗାନିସ୍ତାନକୁ ତାଲିବାନ କବ୍ଜା କରେ ତାହେଲେ ଚୀନ ଏଠାରେ ଆସି ନିବେଶ କରିପାରିବ, ବ୍ୟବହାର କରିପାରିବ, ଏବଂ ଆଫଗାନିସ୍ତାନ ବିକାଶରେ ଚୀନର ଯୋଗଦାନ ରହିବ। ତେବେ ଏହା ପଛରେ ଯେଉଁ ଘଟଣା ରହିଛି ସେ କଥା ଆମେ ନିଶ୍ଚିତ ଭାବରେ କଥା ହେବା। ଦ୍ୱିତୀୟ ପ୍ରସଙ୍ଗ ହେଉଛି କି ସାଞ୍ଜିଆଙ୍ଗ ପ୍ରଦେଶକୁ ଆଫଗାନିସ୍ତାନର ଏକ ସୀମା ଲାଗିଛି, ଏବଂ ସବୁଠୁ ବଡ଼ କଥା ଏଥିରେ ପ୍ରସଙ୍ଗ ଆସୁଛି ଉଇଘର ମୁସଲମାନମାନଙ୍କର। ଉଇଘର ମୁସଲମାନମାନେ ଚୀନ କବ୍ଜାରେ ରହିବା ପାଇଁ ଚାହୁଁନାହାନ୍ତି, ସେମାନେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଚୀନ ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରୁଛନ୍ତି। ଏହି ଦୃଷ୍ଟିକୋଣରୁ ଉଇଘର ମୁସଲମାନମାନଙ୍କୁ ଚୀନ ଘୃଣା କରୁଥିବା କଥା ଆମେ ଜାଣିଛୁ, କିନ୍ତୁ ଏବେ ଏହି ବର୍ଡରକୁ ଲାଗିବା ଦୃଷ୍ଟିକୋଣରୁ ତାଲିବାନ ତରଫରୁ ସ୍ପଷ୍ଟ କରାଯାଇଛି କି କୌଣସି ଗୋଷ୍ଠୀକୁ ଏଠାରେ ସକ୍ରିୟ ହେବା ପାଇଁ ତାଲିବାନ ଦେବ ନାହିଁ। କୌଣସି ଗୋଷ୍ଠୀ ଅର୍ଥାତ୍ ଉଇଘର ମୁସଲମାନ ସଂଖ୍ୟା, ଏବଂ ଯେଉଁଭଳି ଭାବରେ ଆଫଗାନିସ୍ତାନ ବର୍ଡରକୁ ଲାଗି ତୁର୍କମେନିସ୍ତାନ ଏବଂ ତାଜିକିସ୍ତାନ ଭଳି ଦେଶମାନେ ଅଛନ୍ତି, ଏଥିରେ କୌଣସି ନା କୌଣସି ଅଲକାଇଦା ଗୋଷ୍ଠୀର ସକ୍ରିୟତା ରହିଛି। ଅଲକାଇଦା ଯାହା ଓସାମା ବିନ୍ ଲାଡେନଙ୍କର ଏକ ସଂସ୍ଥା, ଏବଂ ଏହି ଇସଲାମିକ ଫ୍ରଣ୍ଟିୟର ଗ୍ରୁପ ଯେଉଁ ରହିଥିଲା ଏହି ସଂସ୍ଥା ଉଇଘର ମୁସଲମାନମାନଙ୍କୁ ସପୋର୍ଟ କରେ ବା ସମର୍ଥନ କରେ। ତେଣୁ ଦୁଇ ପ୍ରକାର ଘଟଣା ଏଠାରେ ଦେଖିବାକୁ ମିଳିଛି। ତେଣୁ ଯଦି ଅଲକାଇଦା ଉଇଘର ମୁସଲମାନମାନଙ୍କୁ ସମର୍ଥନ କଲା ତାହେଲେ ତାଲିବାନ ଭିତରେ ମଧ୍ୟ ଆଉ ଏକ ବିଦ୍ରୋହର ସୂତ୍ରପାତ ହୋଇପାରେ, ଏବଂ ତାଲିବାନ ଯେ କେବଳ ଆଫଗାନିସ୍ତାନରେ ଅଛନ୍ତି ସେ କଥା ନୁହେଁ, ଅନେକ ପ୍ରକାରର ଆତଙ୍କବାଦ ଗୋଷ୍ଠୀ ମଧ୍ୟ ଏଠାରେ ରହିଛନ୍ତି। ତେଣୁ ଏହି ଗୋଷ୍ଠୀମାନେ ଏବେ ଏକ ବିରାଟ ଗୃହଯୁଦ୍ଧକୁ ମଧ୍ୟ ଆସନ୍ତାକାଲି ନିମନ୍ତ୍ରଣ ଦେଇପାରନ୍ତି, ଏବଂ ଚୀନ ଯେଉଁ ବାଟରେ ତାଲିବାନମାନଙ୍କୁ ସମର୍ଥନ କରି ଆଫଗାନିସ୍ତାନ ଭିତରେ ପଶିବା ପାଇଁ ଯୋଜନା କରିଛି ଏହା ପଛରେ ରହିଛି ଆଫଗାନିସ୍ତାନର ବ୍ୟାପକ ଖଣିଜ ପଦାର୍ଥ। ଅନ୍ତର୍ଜାତୀୟ ଷ୍ଟଡି ସଂସ୍ଥା ତରଫରୁ ମଧ୍ୟ କୁହାଯାଇଛି କି ଏକ ଖଣିଜ ପଦାର୍ଥର ସ୍ୱର୍ଗ ହେଲା ଆଫଗାନିସ୍ତାନ।
तेणु चीन एठारे एंट्री डी एगुड़िकर क्रमगत विकाश करिवो। द्वितीय कथा सांप्रति चीन रो जो सीपेक रही चाइना पाकिस्तान इकोनॉमिक कॉरिडोर यह ग्वादर पोर्ट रु सीधा सड़क पीओके दे एक रास्ता निर्माण चली किंतु पीओकेर संप्रति अवस्था जहां पीओके जो भली भाव में पाकिस्तान को विरोध करती एवं भारत प्रसंग में पीओके जो भली गुरुत्वपूर्ण अंश हो रही एक चीन लक्ष्य कर तेणु सबुठ बड़ कथा अफगानिस्तान चीन पर एक एमती गेट रहिबो जो गेट द्वारा जदि पीओके तरफ सीपेक रास्ता निर्माण न हो पारा ताहले अफगानिस्तान रास्ता दे यह ईरान एवं मिडिल ईस्ट कंट्री को छुई पार एपरिक आरब सागर पर्यंत मध्य चीन मारी आसी पार तेणु चीन पर यह सबुठ एक सबुज संकेत थिबा गेट जहाँकि तार व्यापारिक रास्ता को विस्तार करिपार तेणु यह योजना अंतर्भुक्त उइगर मुसलमान समस्या को तालिबानी मानक उपरको फोपाड़ी सेठाकर खनिज पदार्थ को निवेश करी एवं सीपेक रास्ता को एक नुआ दिशा रे नबार जो ग्राफ चीन तैयारी करी एथिरे तालिबानी मानकर सहयोग निहाति भाबरे चीन पई एक सफल पदक्षेप रहिबो किंतु वर्तमान प्रसंग उठुची एक कथा एते सहज रे एते आराम रे हेई पारिबो कि कारण तालिबान मानकर निर्दिष्ट नीति नाही संविधान नाही निजर दृष्टिकोण नाही यहा पछरे तालिबान भितरे अनेक आतंकवादी गोष्ठी मध्य रहिछत सेपटे अफगानिस्तान सेना एवं तालिबान मानक मध्यरे क्रमगत भावरे तिक्तता बढ़ी चलती वार बढ़ी चलती सेपटे आउ एक घटना हला कि चीन रो एभली जो नक्सा प्रस्तुत होई अफगानिस्तान को नहीं गृह युद्ध लागिले एक कथा संभव हे पारिबो कि ये एक चीन प्रशासन पर प्रश्नवाची रही किंतु सांप्रतिक परिस्थिति रे तालिबान मानकर संपूर्ण अफगानिस्तान जदि कब्जा करती बा सेभली भावरे निजर बलिष्ठ पतियारा को काबुल दखल कलापर ठीक कर पारती ताहले चीन पर एक सबुज संकेत तो मिल किंतु संप्रति 1996 रु 2001 भितरे पाकिस्तान जो भली भावरे एक नर्कर समय दे गति करथिला गृहयुद्धर एही भली एक विराट प्रसंग को एड़ाई दिया जाय न पारे एहा चीन पई केते दूर सहज साध्य हबो ताहा समय कहिबो। ग्रहाधीन जगत सर्वे ग्रहाधीन देवता किए कहिला मनुष्यर भाग्य अनिर्दिष्ट बोली किए कहिला मनुष्य निजे इच्छा कले बदलाई पारिबनी तार निज भाग्य भाग्य बदलांतु ज्योतिष शास्त्र माध्यम भाग्य बदलवापी कल करूँ आम कार्यक्रम आमर कार्यक्रम भाग्यचक्र भाग्यचक्र प्रति मंगलवार गुरुवार रविवार राति 9 केवल डीटीवी ओडिया रे डीटीवी ओडिया देखिवा पई सब्सक्राइब करूँ एवं बेल आइकन को मध्य दबाई दिंतु।